Today is a historic day for the people of Odisha, for the backward of Banchita Sredir Lokovanakapai Odisara, Amano Manyavara, Savapati, Biju Janata Dalara, Dolya Starare, Agami Panchayat election, among Jekonisi election, 27% reservation for OBC Manuku candidate selection, the Ajuapai Nispatin Yajaj. ଭାରତବର୍ଷର ଅନ୍ୟାନ୍ୟ କୌଣସି ରାଜ୍ୟର ପଲିଟିକାଲ ଦଳ ରିଜିନାଲ ଦଳ ହେଉ କିମ୍ବା ନ୍ୟାସନାଲ ଦଳ ଏଭଳି ନିଷ୍ପତ୍ତି ନେଇନଥିଲେ ତେଣୁକରି ଇଏ ସୋସିଆଲ ଜଷ୍ଟିସ୍ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ଆପଣମାନେ ଜାଣିଛନ୍ତି ଆମର ଏମ୍ପି ମାନେ କାଷ୍ଟ ସେନ୍ସସ୍ ପାଇଁ ଲଢ଼େଇ କରି ଆସୁଛନ୍ତି ଆମ ଦଳ ମଧ୍ୟ 2011 ମସିହା ଆଗରୁ 2011ର କାଷ୍ଟ ସେନ୍ସସ୍ ପାଇଁ ମଧ୍ୟ ଡିମାଣ୍ଡ କରିଥିଲା ତାକୁ ପୁଣି ଦୋହରାଇଛନ୍ତି କାରଣ ଦିସ୍ ଇଜ୍ ଦ ଇୟର୍ ଅଫ୍ କାଷ୍ଟ ସେନ୍ସସ୍ ପାଇଁ ଆମର ଏଇଟା ସେନ୍ସସ୍ ହେଉଛି ଏବଂ ସେନ୍ସସ୍ ଅନୁସାରେ କାର୍ଯ୍ୟକ୍ରମ ହେଉଛି ଆମେ ଡିମାଣ୍ଡ କରୁଛୁ ତାକୁ ମଧ୍ୟ ଏବଂ ବିଭିନ୍ନ ଉପାୟରେ ଆମେ କେନ୍ଦ୍ର ସରକାରଙ୍କର ନଜରକୁ ମଧ୍ୟ ଆଣୁଛୁ ଏ କାର୍ଯ୍ୟକ୍ରମ ପାଇଁ ତେଣୁ 27% ରିଜର୍ଭେସନ୍ ଟୁ ଓବିସିଜ୍ ଇନ୍ ପଞ୍ଚାୟତରାଜ ବ୍ୟବସ୍ଥା ପଞ୍ଚାୟତରାଜ ଇଲେକ୍ସନ୍ସ ଆଣ୍ଡ ଅଲ୍ ଅଦର ଇଲେକ୍ସନ୍ସ ଇନ୍ ଦି ଷ୍ଟେଟ୍ ଇଜ୍ ଏ ହିଷ୍ଟୋରିକ୍ ଷ୍ଟେପ୍ ଟେକେନ୍ ବାଇ ଆୱାର ଅନରେବୁଲ୍ ପ୍ରେସିଡେଣ୍ଟ ହୁ ଇଜ୍ ଅଲ୍ସୋ ଦି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜିଠାରୁ ସେ କାର୍ଯ୍ୟକ୍ରମ ହେଲା ନାଓ ଅରୁଣ ଭାଇ ୱିଲ୍ ସ୍ପିକ୍ ଟୁ ୟୁ ଅନ୍ ଦିସ୍ ସବଜେକ୍ଟ ମିଡିଆ ଫ୍ରେଣ୍ଡସ୍ ଯେଉଁ କଥା ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କ ଆଗରେ କହିଲେ ଯେ ଆଜି ହେଉଛି ଏକ ଐତିହାସିକ ଦିନ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ରିଟାୟାର୍ ପଞ୍ଚାୟତରାଜ ଇଲେକ୍ସନ୍ରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ କାହିଁକିନା ଆପଣଙ୍କର ଯେହେତୁ କୋର୍ଟ ଜଜ୍ମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି ତାହା ନ ହେଉଥିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି କେବଳ ଏ କଥା ନୁହଁ ଆପଣମାନଙ୍କୁ ମୁଁ ମନେ ପକାଇଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା ଲୋକସଭାରେ 33% ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି ଏ କଥାକୁ ଆଗକୁ ନେଇ ଯେତେଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଲ ହୋଇନାହିଁ ତା ପୂର୍ବରୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସଦସ୍ୟାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ ଠିକ୍ ସେହିଭଳି ଭାବରେ କୋର୍ଟର ନିଷ୍ପତ୍ତି ଏବଂ ସେଣ୍ଟ୍ରାଲ ଲ ନଥିବାରୁ ଓଡ଼ିଶା ଯେଉଁ 27% ପଛୁଆ ବର୍ଗର ସଂରକ୍ଷଣ ପାଇବା କଥା ନ ହୋଇଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ଅନ୍ୟାନ୍ୟ ନିର୍ବାଚନ ଯେଉଁ ଆସିବ ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27% ସଂରକ୍ଷଣ ଦିଆଯିବ ଏବଂ ଏ କଥା ମଧ୍ୟ ଆପଣମାନେ ଦେଖିବେ
ଅନ୍ୟାନ୍ୟ ଦଳ ମଧ୍ୟ ଶିକ୍ଷା ଲାଭ କରନ୍ତୁ। ଏ କଥା ଓଡ଼ିଶାର ବିଜେପି ଦଳ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଦଳ ହୁଅନ୍ତୁ ଶିକ୍ଷା ଲାଭ କରନ୍ତୁ ଏବଂ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଗଭୀର କୃତଜ୍ଞତା ଜଣାଇବୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଏବଂ ଐତିହାସିକ ପଦକ୍ଷେପ ପାଇଁ। ଏବଂ ଏଠି ଆଉ ଗୋଟେ କଥା କହି ରଖୁଛି, ସେଥିପାଇଁ ସର୍ଭେ ଅଫ୍ ସୋସିଆଲ୍ ଆଣ୍ଡ ଏଜୁକେସନାଲ୍ କଣ୍ଡିସନ୍ ଅଫ୍ ଦ ପିପୁଲ୍ ବିଲଙ୍ଗିଂ ଟୁ ବ୍ୟାକୱାର୍ଡ କ୍ଲାସେସ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏବଂ ମାନ୍ୟବର ସାଂସଦମାନେ ମଧ୍ୟ ପାର୍ଲିଆମେଣ୍ଟରେ ବିଭିନ୍ନ ଫୋରମ୍ରେ ଏ କଥାକୁ ଉଠାଇଛନ୍ତି। ଏବଂ ଆଉ ଯାହା ସବିଶେଷ ବିବରଣୀ ଅଛି ତାକୁ ମୁଁ ଅନୁରୋଧ କରିବି ଆମର ରାଜା ହେଙ୍ଗି ସେ ବିସ୍ତୃତ ଭାବରେ ଆପଣଙ୍କୁ କହିବେ। ବର୍ତ୍ତମାନ ଆପଣମାନଙ୍କ ପାଖରେ SC/BC ରିଜର୍ଭେସନ୍ ଉପରେ ବହୁତ କଥା ଉଠିଛି। ଦାଟ୍ ଆମେ ଯେଉଁ ହାଇକୋର୍ଟରେ ଯେଉଁ କେସ୍ ଥିଲା OIT ଜଜ୍ମେଣ୍ଟ ବିରୁଦ୍ଧରେ ହାଇକୋର୍ଟରେ ଯେଉଁ ଜଜ୍ମେଣ୍ଟ ହୋଇଥିଲା ଭାଇ WPC ନମ୍ବର 7504 ଅଫ୍ 2014 2014ରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ମାନେ ରାଜ୍ୟ ସରକାର ଯାଇନାହାନ୍ତି ବୋଲି ଯେଉଁ କୁହାଯାଇଛି, ଯେଟା 29/6 ଇନ୍ ଦର୍ ଜଜ୍ମେଣ୍ଟ ଡେଟେଡ୍ 29/6/2017 ଦି ଅନେବଲ୍ ହାଇକୋର୍ଟ ଅପେଲ୍ ଦି ଜଜ୍ମେଣ୍ଟ ଡେଲିଭର୍ଡ ବାଇ ଦି ଅନେବଲ୍ OIT ଇନ୍ 12/12/2013 ଇନ୍ ହୁଇଚ୍ ଦି SC/BC ଆକ୍ଟ ୱାଜ୍ ଷ୍ଟ୍ରକ୍ ଡାଉନ୍। ସମ୍ ପିପୁଲ୍ ସମ୍ ଲିଡର୍ସ ହାଭ୍ ରେଜ୍ ଦିସ୍ ମ୍ୟାଟର୍ ଇନ୍ ଡିଫରେଣ୍ଟ ଫୋରମ୍ସ। ମିନ୍ୱାଇଲ୍ ୱି ୱାଣ୍ଟ ଟୁ ବି ଭେରି କ୍ଲିୟର୍ ଦ୍ୟାଟ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଡ୍ ଫାଇଲ୍ ଦି SLP ଇନ୍ ଦି ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ ଅନ୍ 30/10/2017 ଚ୍ୟାଲେଞ୍ଜିଂ ଦି ଜଜ୍ମେଣ୍ଟ ଅଫ୍ ହାଇକୋର୍ଟ ଭାଇ SLP ନମ୍ବର 32905 ଆଣ୍ଡ 32907/2017 ଇଟ୍ ଇଜ୍ ଷ୍ଟିଲ୍ ସବ୍ଜୁଡିସ୍ ଇନ୍ ଆପେକ୍ସ କୋର୍ଟ ଆଣ୍ଡ ଇଟ୍ ଇଜ୍ ଅଣ୍ଡରଷ୍ଟୁଡ୍ ଦ୍ୟାଟ୍ ଆନାଲୋଗସ୍ କେସେସ୍ ବାଇ ଡିଫରେଣ୍ଟ ଷ୍ଟେଟ୍ସ ହାଭ୍ ବିନ୍ କ୍ଲବ୍ ଟୁଗେଦର ଫର୍ ହିୟରିଂ ଇନ୍ ଦି ସୁପ୍ରିମ୍ କୋର୍ଟ। ସୋ ଇଟ୍ ଇଜ୍ ଭେରି ମଚ୍ ଏରୋନିୟସ୍ ଦ୍ୟାଟ୍ ଓଡ଼ିଶା ସରକାର OBC ମାନଙ୍କର ଏବଂ SC/BC ମାନଙ୍କର ପାଇଁ ସୁପ୍ରିମକୋର୍ଟକୁ ଗଲେ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁ ନେତୃମଣ୍ଡଳୀମାନେ କହିଛନ୍ତି ଦେ ହାଭ୍ ଗିଭେନ୍ ଏ ରଙ୍ଗ ସିଗ୍ନାଲ୍ ଟୁ ଦି ଏଣ୍ଟାୟାର କଣ୍ଟ୍ରି ଆଣ୍ଡ ଦି ଏଣ୍ଟାୟାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଜ୍ ଷ୍ଟୁଡ୍ ବାଇ ଦି ପିପୁଲ୍ ଆଣ୍ଡ ସୋସିଆଲ୍ ଜଷ୍ଟିସ୍ ଇଜ୍ ମେଣ୍ଟ ଫର୍ ଏ ଇକ୍ୱିଟେବୁଲ୍ ସୋସାଇଟି ଆଣ୍ଡ ଫର୍ ହ୍ୱିଚ୍ ଅଲୱେଜ୍ ଦି ରେଫରେଣ୍ଟ ହାଜ୍ ବିନ୍ ଫ୍ରମ୍ ଦି କୋର୍ଟ୍ସ ଦ୍ୟାଟ୍ ୟୁ ମଷ୍ଟ ହାଭ୍ ସାଇଣ୍ଟିଫିକ୍ ଡାଟାବେସ୍ କ୍ୱାଣ୍ଟିଫାଏବଲ୍ ଡାଟାବେସ୍ ଅନ୍ ହ୍ୱିଚ୍ ଇନ୍କ୍ଲୁସିଭ। ତେଣୁକରି ଯେଉଁ କଥା କୁହାଯାଇଛି ଜିସ୍କା ଜିତନା ହିସ୍ସେଦାରୀ ଉସ୍କୋ ଉତନା ଭାଗିଦାରୀ, ତେଣୁ ଭାଗିଦାରୀ ଦେବା ପାଇଁ ହେଲେ କ୍ୱାଣ୍ଟିଫାଏବଲ୍ ଡାଟା ଦରକାର ଏବଂ ସେ ଡାଟାକୁ ଆମ ରାଜ୍ୟ ସରକାର ମଧ୍ୟ କରୁଛନ୍ତି ଏବଂ OBC ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସର୍ଭେ ଚାଲିଛି। ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ନେତାମାନେ କହୁଛନ୍ତି ସେମାନେ ଷ୍ଟେଟ୍ ବେସ୍ଡ କାର୍ଯ୍ୟକ୍ରମ କରିବେ, ବିକଜ୍ ହ୍ୱାଇ ଦେ ଆର୍ ଟେଲିଂ ଇଟ୍ ଓନ୍ଲି ବିକଜ୍ ଯେତେବେଳେ 2011 ଆମେ ଡିମାଣ୍ଡ କରିଥିଲୁ ପାର୍ଟି ତରଫରୁ ଏବଂ ଇଣ୍ଡିଭିଜୁଆଲି ଆମେ କରିଥିଲୁ ଦ୍ୟାଟ୍ ବୁକ୍ଲେଟ୍ ଇଜ୍ ଅଲ୍ସୋ ହିୟର୍ ୱି ଆର୍ ରିଟର୍ନ ଟୁ ଦି ପ୍ରାଇମ୍ ମିନିଷ୍ଟର୍ ଦି ଦେନ୍ ପ୍ରାଇମ୍ ମିନିଷ୍ଟର୍ ଆଣ୍ଡ ଅଦର୍ସ ବହିଟା ଦିଅ ସେଇଟାରେ ମଧ୍ୟ ଦ୍ୟାଟ୍ ବୁକ୍ଲେଟ୍ ୱାଜ୍ ଅଲ୍ସୋ ଗିଭେନ୍। ସୋ ଏ 2011 ଯେତେବେଳେ ସେନ୍ସସ୍ ହେଇଥିଲା ସେତେବେଳେ ମଧ୍ୟ ୱି ଆର୍ ରିଟର୍ନ ଦ୍ୟାଟ୍ ଆମର କାଷ୍ଟ ବେସ୍ ସେନ୍ସସ୍ ଦରକାର, ଯେଉଁଟା ହ୍ୱିଚ୍ ହାଜ୍ ବିନ୍ ରିପିଟେଡ୍ ବାଇ ଆୱାର ଅନେବୁଲ୍ MPs ଟୁଗେଦର ବଟ୍ ଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହାଜ୍ ରିଫ୍ୟୁଜ୍ ଟୁ ଡୁ ଦ୍ୟାଟ୍। 2011 କାର୍ଯ୍ୟକ୍ରମ ଯେତେବେଳେ ସେନ୍ସସ୍ ସରିଗଲା ତାପରେ SC/CC କରାଗଲା, SC/CC ଡାଟା ଇଜ୍ ନଟ୍ ଇନ୍ ଦି ପବ୍ଲିକ୍ ଡୋମେନ୍। ତେଣୁ ଆମେ ଇଚ୍ଛା କରୁଛୁ ସାରା ଓଡ଼ିଶାରେ କ'ଣ ସାରା ଭାରତ ବର୍ଷରେ ଡାଟା କ୍ୱାଣ୍ଟିଫାଏବୁଲ୍ ଡାଟା ସାଇଣ୍ଟିଫିକ୍ ଡାଟା ଯେଉଁଟା କଲେ ଆମେ ଇନ୍କ୍ଲୁସିଭ୍ ସୋସାଇଟି କରିପାରିବୁ, ୱେଲ୍ଫେୟାର୍ ମେଜର୍ସ ନେଇପାରିବୁ, ଇକ୍ୱିଟେବୁଲ୍ ସୋସାଇଟି କରିପାରିବୁ
ଏବଂ ଏ କ୍ୟାସଲେସ୍ ସୋସାଇଟି ମଧ୍ୟ ଆଗାମୀ ଦିନରେ ହେଇପାରିବ। ଯଦି ଦେର୍ ଇଜ୍ ନୋ ଇକ୍ୱିଟେବୁଲ୍ ସୋସାଇଟି ସେଟା ହେବନି। ଆମେରିକାରେ ମଧ୍ୟ ସେହି କାର୍ଯ୍ୟକ୍ରମ ହେଉଛି, ସବୁ ରାଜ୍ୟରେ ମଧ୍ୟ ସେହି କାର୍ଯ୍ୟକ୍ରମ ସବୁ ଦେଶମାନଙ୍କରେ ଆଫର୍ମେଟିଭ୍ ଆକ୍ସନ୍ରେ କରାଯାଉଛି। ତେଣୁକରି ଆମେ ନିବେଦନ କରିବୁ ଯେ କେନ୍ଦ୍ର ସରକାର ଏ କାର୍ଯ୍ୟକ୍ରମ କରନ୍ତୁ। କାଷ୍ଟ ବେସ୍ ସେନ୍ସସ୍ ଏଇ 2021 ମସିହାରେ କରାଯାଉ, ପୁଣି ଥରେ ତାକୁ ଆମେ ଦୋହରାଉଛୁ।